এই এই ଦେଖିବେ କି ନା ଦେଖିବେ କି ନା ଦେଖିବେ କି ନା କାମୁଡ଼ିବୁ ଦାନ୍ତ ଆ କଲେ ଆ କଲୁ କ'ଣ ଏ କାମୁଡ଼ୁଛୁ କାହିଁକି? କାମୁଡ଼ୁଛୁ ତତେ କିଏ ଭଲ ପାଇବ କହିଲୁ?
ନାଲୋ ମୋ ଛୁଆ ଛୁଆ ଆସ ମୋ ଗେଣ୍ଡିଟା ଛୁଆଟେ ଆସ હવે પેટા હશે પેટા ଖୁସି କ'ଣ ହଉଛି କିରେ ଏଇ ଏଇ କ'ଣ ହଉଛି କ'ଣ ଆଉ ଆସିବୁନି ପାଖକୁ ଆସିବୁନି କହି ମନା କରନା ଏ ଫେର ଆଚ୍ଛା ପଳା ତୁ ପଳା ଆସିବୁ ନାହିଁ ଆଉ ଆସିବୁ ଯେ ଦେଖିବି ଫେର କାମୁଡ଼ିବି ତ ମାଡ଼ ଖେଳ ଚୁପଚାପ ବସ ଅଣ୍ଟି ବିନା ଜାଗା ନାହିଁ ଉଠି ଯା ମୋ ଅଣ୍ଟିରୁ ପଳା ଯା ଯୁଆଡ଼େ ଜାଗା ତ ଯା ସେଇଠି ବ ଆସିବୁ ନା ଏଠି ହଁ ସେଇଠି ବସିବୁ ଏଠି ଯଦି ଆସିଛୁ ଦେଖିବୁ ଫେର କାମୁଡ଼ୁଛୁ ନା ସେଇ ଦୂର ହେଇକିନା ବସିବୁ ଏଠି ଆସିବୁନି ଜମା ଇରେ ବେଶୀ ଦୁଷ୍ଟ ହେଇଛି ଆସିବୁ ନାହିଁ ଜମା ଆସିବୁନି ସେଇଠି ବସିଥା ସେଇଠି ଶୋଇବୁ ଆଜି ପାଖକୁ ଯଦି ଆସିବୁ ଦେଖିବୁ ଫେର ଏମିତିଆ ମାଡ଼ ଖାଇବୁ ଇରେ ଖାଲି କାମୁଡ଼ୁଛି କିଛି ନ କଲେ ଆଉ ବେଶୀ ଦେଖାଉଛି ଖୁସି ଏଇ ଅନେଇଲୁ ଖୁସି ହଉ ଆୟା ଶୁଣୁ ଆଇ ରାଗି ନାହିଁ ଆଲୋ ଖୁସି ଆସିବୁ ନାହିଁ ତ ଖୁସି ଆସିବୁ ନାହିଁ ତ ହଉ ମୁଁ ଯାଉଛି ପଳେଇବି ତ ହଉ ମୁଁ ଯାଉଛି ଆଉ ଏତେବେଳୁ ରାଗ ଶାନ୍ତ ହେଇଗଲା ହଉ ଏଇଠି କ'ଣ ପାଇଁ ଲାଗୁଛି ଭୋକ କଲାଣି ଚାଲ ଖାଇବା ବଢ଼ିଆ ଖାଇଦେ ଆମ ଖୁସିଟା ଖାଇକି ଶୋଇବ ଶୋଇବ ନା ଅଣ୍ଟି ଛଡ଼ା କୋଉଠି ନିଦ ହବନି